ଇଏ ଅଛି, ଟ୍ରିବ୍ୟୁନାଲର ସମୟ ସରିବାକୁ ଯାଉଛି ବର୍ତ୍ତମାନ ଏଇ ମାସରେ, ଏବଂ ସେମାନେ ମହାନଦୀ ପାଣି ଦେଲେନି। ଏଠି ବଂଶଧାରା ପାଣି କେନ? ବଂଶଧାରା ଏଠୁ କଳାହାଣ୍ଡିରୁ ବାହାରିଛି, ବଂଶଧାରା ନିୟମଗିରି ପାଖରୁ ବାହାରିଛି। ବଂଶଧାରାର ପ୍ରଥମ ଅଧିକାର ଅଛି ଓଡ଼ିଶାର। ବଂଶଧାରା ଜଳ ଉପରେ ଓଡ଼ିଶାବାସୀଙ୍କର ଅଧିକ ଅଛି। ଯଦି ଛତିଶଗଡ଼ରେ ଆମ ପ୍ରତି ଦୟା କରାଯାଉ ନାହିଁ ମହାନଦୀ କେସରେ, ତାହେଲେ ବଂଶଧାରାରେ ଆମ ପ୍ରତି ଅନ୍ୟାୟ କାହିଁ ହେଉଛି? ପୋଲାଭରମରେ ଆମର ସେମିତି ଅବସ୍ଥା ହେଲା, ଆମର କିଛି ସ୍ଥିତି ରହିଲା ନାହିଁ। ପୋଲାଭରମ କିଛି ଓଡ଼ିଶା ଲୋକେ ପାର୍ଟି କରି କରି ସମସ୍ତେ ଥକିକି ରହିଗଲେ। ଏଇଠି ଡବଲ ଇଞ୍ଜିନ ସରକାର ଏଥିପାଇଁ ହେଇଛି, ଏଥିପାଇଁ ଡବଲ ଇଞ୍ଜିନ ସରକାର ହେଇଛି। ସୀତାପୁର ନର୍ଲା ଉଠେଇ ନେଲେ, ଆମର ୱାଲଟର ଡିଭିଜନକୁ ଉଠେଇ ନେଲେ, ଏବଂ ପଲାସା ଇଛାପୁରମ ଯୋଉଟା ଆମଠି ଥିଲା, ବର୍ତ୍ତମାନ ପ୍ରଥମେ କହିଲେ ଯେ ଆଞ୍ଚଳିକ ଭିତ୍ତିରେ, ଭାଷା ଭିତ୍ତିରେ ଡିଭିଜନ କିମ୍ବା ଇଷ୍ଟ କୋଷ୍ଟ ରେଲୱେ କି ଜୋନାଲ ରେଲୱେ ହେବ ନାହିଁ ବୋଲି କହିଲେ। ଯେତେବେଳେ ଇଷ୍ଟ କୋଷ୍ଟ ଫର୍ମେସନ ହେଲା, ଆପଣ କାହିଁକି ନେଇଗଲେ ଓଡ଼ିଶାର ଝାରସୁଗୁଡା, ଝାରସୁଗୁଡା ଚକ୍ରଧରପୁର ଏଇଟାକୁ କାହିଁକି ନେଲେ? ଏପଟେ ବାଲେଶ୍ୱର, ମୟୂରଭଞ୍ଜ, ଲଖନନାଥ ଆଦି ଏରିଆକୁ କାହିଁକି ନେଲେ? ଆମର ଯୋଉଠି ପ୍ରଚୁର ଆମଦାନୀ ହଉଛି ଖଣିଜ ସମ୍ପଦର ଉତ୍ତୋଳନରୁ ଏବଂ ବିଭିନ୍ନ ପ୍ରକାର କଳକାରଖାନା ଥିବା ଦ୍ୱାରା heavy transport earning, heavy traffic earning ରହିଛି। ସେଇ ଟ୍ରାଫିକ ଆର୍ନିଂକୁ ଓଡ଼ିଶାକୁ କମଜୋର କରିବା ପାଇଁ ରେଳବାଇ କ୍ଷେତ୍ରରେ ଚେଷ୍ଟା କଲେ। ମହାନଦୀ ପାଣିକୁ ଆମକୁ ଦଉନାହାନ୍ତି, ଆମେ